ମହାପ୍ରଭୁଙ୍କର ତ ଅନେକ ଲୀଳା ରହିଛି। ଆସନ୍ତୁ ଜାଣିବା ସେହିଭଳି ଏକ ସୁନ୍ଦର ଲୀଳା। କଥାଟି ହେଉଛି, ଏକଦା ସଦ୍ଗୁରୁ ଶଙ୍କରାଚାର୍ଯ୍ୟ ଏବଂ ତାଙ୍କ ଶିଷ୍ୟ ପୁରୀ ଜଗନ୍ନାଥ ମହାପ୍ରଭୁଙ୍କୁ ଦର୍ଶନ ଅଭିମୁଖେ ଆସିଥାନ୍ତି। ସେ ଦେଖନ୍ତି କି ମହାପ୍ରଭୁଙ୍କର ଯେପରି ସେବା ହେଉଛି ଓ ନୀତିକାନ୍ତି ହେଉଛି, ତାଙ୍କ ମନକୁ ପାଉନଥାଏ। ସେ ମନେ ଭାବିଲେ, କ'ଣ ଏଠି ପୂଜା ଚାଲିଛି, କିଛି ବି ନୀତିକାନ୍ତି ଠିକ୍ ସମୟରେ ହେଉନାହିଁ, ପ୍ରଭୁଙ୍କୁ ଖାଲି ଏଠି ଭାତ ଅନ୍ନ ଖୁଆ ହେଉଛି, ଏମିତି ଠିକ୍ ନୁହଁ। ଆଜିଠୁ ଏଠି ସବୁକିଛି ଠିକ୍ ସମୟରେ ନୀତିକାନ୍ତି ହେବ। ଏହା କହି ସେ ପୂଜାପଣ୍ଡାଙ୍କୁ କହିଲେ, ତୁମେମାନେ ଠିକ୍ ସମୟରେ ନୀତିକାନ୍ତି କରୁନାହଁ, ମନ ଇଚ୍ଛା ନୀତିକାନ୍ତି କରୁଛ, ତୁମେ ଛାଡ଼, ଆମେ ପ୍ରଭୁଙ୍କୁ ସେବା କରିବା। ପୂଜାପଣ୍ଡା ଛାଡ଼ିଦେଲେ। ଶଙ୍କରାଚାର୍ଯ୍ୟ ବହୁତ ଭଲରେ ବେଦମନ୍ତ୍ର ସହିତ ସଠିକ୍ ସମୟରେ ପ୍ରଭୁଙ୍କର ସେବା କଲେ। ଦିନେ ଗଲା, 2 ଦିନ ଗଲା, ସେପଟେ ମହାପ୍ରଭୁଙ୍କୁ କିଛି ଭଲ ଲାଗୁନଥାଏ। ଠିକ୍ ସମୟରେ ଭ୍ରାତା ବଳଭଦ୍ର ଆସିଲେ। ସେ ଜଗନ୍ନାଥଙ୍କୁ କହିଲେ, କାହ୍ନୁ, କିଛି ଭଲ ଲାଗୁନି। ଏତେ ନୀତିକାନ୍ତିରେ ପୂଜା ଚାଲିଛି ଯେ ମନ ଭାରି ବ୍ୟାକୁଳ ହେଉଛି। କେବେ ଏସବୁ ବନ୍ଦ ହେବ? ଜଗନ୍ନାଥ କହିଲେ, ମୁଁ କ'ଣ କରିବି? ସେତେବେଳେ ଭଉଣୀ ସୁଭଦ୍ରା ମଧ୍ୟ ଆସିଲେ। ବଳଭଦ୍ର କହିଲେ, ମୁଁ କିଛି କହିପାରିବି ନାହିଁ, ଯେତେ ହେଲେ ସେ ମୋର ଗୁରୁ। ଭଉଣୀ ସୁଭଦ୍ରା କହିଲେ, ମୁଁ ବା କ'ଣ କରିବି, ମୁଁ ତ ସବୁଠୁ ସାନ। ଶେଷରେ ଜଗନ୍ନାଥ ମହାପ୍ରଭୁ ମନେ ଚିନ୍ତା କଲେ କ'ଣ କରାଯିବ। ତାପରେ ସେ ଗରୁଡ଼ ଦେବଙ୍କୁ ଆଜ୍ଞା ଦେଲେ, ଯେତେବେଳେ ସଦ୍ଗୁରୁ ଶଙ୍କରାଚାର୍ଯ୍ୟ ଓ ତାଙ୍କ ଶିଷ୍ୟ ଶୋଇଯିବେ, ତୁମେ ତାଙ୍କୁ ନେଇ ଶ୍ରୀରଙ୍ଗମଠାରେ ଛାଡ଼ି ଆସିବ। ଗରୁଡ଼ଦେବ କହିଲେ, ତାଙ୍କ ନିଦ୍ରା ଯଦି ଭାଙ୍ଗିଯିବ? ଜଗନ୍ନାଥ କହିଲେ, ତୁମେ ସେ ବିଷୟରେ ଚିନ୍ତା କର ନାହିଁ। ରାତ୍ରି ହେଲା। ପ୍ରଭୁଙ୍କର ସମସ୍ତ ରାତ୍ରି ସେବା ସମାପ୍ତ ପରେ ଶଙ୍କରାଚାର୍ଯ୍ୟ ଓ ତାଙ୍କ ଶିଷ୍ୟ ଶୋଇବା ପାଇଁ ଗଲେ। ସେତେବେଳେ ଗରୁଡ଼ଦେବ, ଯାହାର ବେଗ ପବନଠାରୁ ବି କ୍ଷିପ୍ର, ସେ ଗୁରୁ ଓ ଶିଷ୍ୟଙ୍କୁ ତାଙ୍କ ପିଠିରେ ଲଦି ଶ୍ରୀରଙ୍ଗମଠାରେ ଛାଡ଼ି ଆସିଲେ। 2 ଦିନ ପରେ ଶଙ୍କରାଚାର୍ଯ୍ୟ ଓ ତାଙ୍କର ଶିଷ୍ୟଙ୍କର ନିଦ ଭାଙ୍ଗିଲା। ଯେତେବେଳେ ସମସ୍ତେ ଉଠିଲେ, ସେମାନେ ପରସ୍ପରଙ୍କର ମୁହଁ ଚାହିଁଲେ, ଆରେ, ଆମେ ଏଠି କେମିତି? ସେପଟେ ଶ୍ରୀ ରଙ୍ଗନାଥ ସ୍ୱାମୀ, ଯିଏକି ବିଷ୍ଣୁଙ୍କର ରୂପ ଅଟନ୍ତି, ସେ ମୃଦୁ ହାସ୍ୟ କରୁଛନ୍ତି। ଶଙ୍କରାଚାର୍ଯ୍ୟ ଶ୍ରୀ ରଙ୍ଗନାଥ ସ୍ୱାମୀଙ୍କୁ ପଚାରିଲେ, ପ୍ରଭୁ, ଇଏ କ'ଣ ଆପଣ ହସୁଛନ୍ତି? ଆପଣଙ୍କୁ ଆମ ସେବା ଭଲ ଲାଗିଲାନି? ଶ୍ରୀ ରଙ୍ଗନାଥ ସ୍ୱାମୀ କହିଲେ, ତମକୁ ଯେତେ ନୀତି ନିୟମ, ସେବା, ପୂଜାପାଠ କରିବାର ଅଛି ଏଠି କର। ସେଠି ମୋତେ ସେହିଭଳି ଛାଡ଼ିଦିଅ। ମୋତେ ସେଠି ଭଲ ଲାଗୁଛି। ଶଙ୍କରାଚାର୍ଯ୍ୟ ଓ ତାଙ୍କ ଶିଷ୍ୟ ଶ୍ରୀ ରଙ୍ଗନାଥ ସ୍ୱାମୀଙ୍କର ନୀତିକାନ୍ତିରେ ପୂଜାର୍ଚ୍ଚନା କଲେ। ଭିଡ଼ିଓଟି ଯଦି ଭଲ ଲାଗିଛି ହେଲେ ଭିଡ଼ିଓଟିକୁ ଲାଇକ୍ କରିବେ ଆଉ ଚ୍ୟାନେଲଟିକୁ ସବସ୍କ୍ରାଇବ୍ କରିବେ। ଜୟ ଜଗନ୍ନାଥ।